जय जगन्नाथ मालिके मालिके आसतु जन सुंदरी तरुणी सहित टिके कथा हेबा। अच्छा मैडम आपण फांका अछंती? सत कहबी हाँ आ सत कहबनी केमती सत को ଆପଣ ତ ଯଦି ଲାଜେଇକି କହୁଛନ୍ତି ମୋ ଦେହ କ'ଣ ହେଇଯାଉଛି। ମ୍ୟାଡ଼ାମ୍ ଏବେ ଯେଉଁ କୁଆଁର ପୂର୍ଣ୍ଣମୀ ଗଲା କ'ଣ ଠାକୁରଙ୍କୁ ମାଗିଲ? ଆଉ ମୋର ଟିକେ ଜଲ୍ଦି ବାହାଘର ହେଇଯାଉ। ଆପଣ ଯେମିତି ଲାଜେଇ ଯାଉଛନ୍ତି ମୋର କ'ଣ କ'ଣ ହେଇଯାଉଛି। ତାହେଲେ ଚାଲୁନାହାନ୍ତି ଆମେ ଟିକେ ମିଶିକିରି ପ୍ରେମ କରିବା। ନା ନା ମତେ ଆସ। ଆରେ ଆସିବନି କ'ଣ ତମେ ଯଦି ଚାହିଁବ ମୁଁ ଶିଖେଇ ଦେବିନି। କିଏ କ'ଣ ଜନ୍ମରୁ ଶିଖିକି ଆସିଥାନ୍ତି ତମେ ଯଦି ଚାହିଁବ ମୁଁ ଶିଖେଇ ଦେବି। ଛାଡ଼ ତମର ତ ଇଚ୍ଛା ନାହିଁ ଆଉ ଭାବି ନିଅନ୍ତୁ ତମ ବାହାଘର ମୁଁ ଠିକ୍ କରିଦେବି। ତାହେଲେ ତମେ କେବେ ବାହା ହେବାକୁ ରାଜି ହବ?